ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ଆମେ ଚାଲିଲୁ ଶ୍ରାବଣୀ ଭାର ନେଇ, ଯେଉଁଟାକି ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଯାଉଥିଲୁ। ବାଲେଶ୍ୱରରେ ତ ଆମେ ଜାଣିନୁ, ତ ସେଥିପାଇଁକି ଆମ ସାଙ୍ଗ ଥିଲେ ବଳରାମ, ତାଙ୍କ ସହିତ ମିଶିକି ତାଙ୍କ ଘର ପାଖରୁ ଆମେ ଚାଲି ଚାଲି ପଳେଇଥିଲୁ ବାଲିଘାଟ ପାଣି ଉଠେଇବା ପାଇଁକି। ସେଠୁ ପାଣି ଉଠେଇବା ପାଇଁ ଗଲାବେଳକୁ ବାପରେ, କେତେ ଲୋକ ଆଉ ପାଣି! ପ୍ରଥମେ ସମସ୍ତେ ଯାଇକି ପାଣିରେ ବୁଡ଼ ମାରିଥିଲୁ। ଆଉ ବହୁତ ଦିନ ପରେ ମୁଁ ନଦୀରେ ଗାଧୋଉଥିଲି, ତ ଡର ବି ଟିକେ ଲାଗୁଥିଲା। ପାଣିରେ ବୁଡ଼ିକି ଆସିକି ପୂଜା ଷ୍ଟାର୍ଟ କରିଦେଲୁ। ମୋ ପରେ ପରେ ସମସ୍ତେ ଯାଇକି ପାଣିରେ ବୁଡ଼ ପକାଇ ଦେଇ ଆସିଲେ। ଆଉ ଯେହେତୁ ପ୍ରବୀଣକୁ ପହଁରା ଆସେନି, ତ ସେ କେମିତି ଧରିକି ହାତରେ ପାଣି ବୁଡ଼େଇକି ଆଣୁଛନ୍ତି। ତ ଭଗବାନଙ୍କର ପୂଜା ଷ୍ଟାର୍ଟ କରିଦେଇଥିଲୁ ଆମେ। ओम नमः शिवाय, नमः शिवाय, नमः शिवाय, ओम नमः शिवाय, नमः शिवाय, ओम नमः शिवाय, नमः शिवाय, नमः शिवाय, ओम नमः शिवाय। ବାବାଙ୍କ ନାଁ ନେଇ ଯାଇ ପହଞ୍ଚି ପ୍ରଭୁଙ୍କ ପାଖରେ ପାଣି ଢାଳି ଦେଇଥିଲୁ। ତାପରେ ଚାଲି ହେଉନଥିଲା, ପାଦ ବହୁତ ହିଁ ପେନ୍ ହେଉଥିଲା। ତ ସେଠି ପହଞ୍ଚି ଟିକେ ରେଷ୍ଟ କରିଥିଲୁ ସମସ୍ତେ। ଭଲରେ ଭଲରେ ପୂଜା ସାରି ଘରକୁ ଫେରିକି ଦେଖିଲି ତ ସକାଳ ଏବେ ହେଇଛି 7ଟା ଆଉ ଅଭ୍ୟାନ ଏପର୍ଯ୍ୟନ୍ତ ଉଠିନି। ଯେମିତି ଯାହା କରି ଦିନରେ ଖାଇବା ବନେଇଦେଲେ, ଯେଉଁଟାକି ଥିଲା ସାଧା ଖାଦ୍ୟ, ପୁରା ସାତ୍ବିକ ଆହାର। ଖାଇସାରିଲା ପରେ ଗଲେ ଦେଖିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ବୁକ୍, ମ୍ୟୁଜିକ୍ ବାଲା ବୁକ୍, ଯେଉଁଥିରେ ସାଉଣ୍ଡ ଆସୁଥିଲା। ଆଉ ଅଭ୍ୟାନ ବହୁତ ହିଁ ଖୁସି ସେ ବୁକ୍ ଦେଖିକି, ବାବାଙ୍କ ସହିତ ଦେଖିଦେଲା ଟିକେ ବୁକ୍। ଡିନରରେ ତ ମୋର ଥିଲା ମଣ୍ଡା ପିଠା ଆଉ ତା ସହିତ ଫୁଟେଇଦେଲି ଟିକେ ଫଟକା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।